ରିସିଭ୍ କରିବି ତାର କେମିତି ଗଲେ ଆପଣ ରିସିଭ୍ କରିବେ ତାକୁ ଗୋଟେ କାମ କର ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସେ ଗୁରୁଙ୍କର କଥାକୁ ତାତ୍ପର୍ଯ୍ୟ ଲିଭାଇବାକୁ ଯାଇ ଗୋଟେ ପୁତ୍ର ସନ୍ତାନ ଦେଇ ସନ୍ନ୍ୟାସ ଗ୍ରହଣ କରିବି। ମୁଁ ତ କୋଇ ଭାଗ୍ୟବାନ ଜନ୍ମ ହେଇଛି ବଡ଼ ଛୁଆଙ୍କୁ ତ ସବୁ ପାଳି ପୋଷି ମଣିଷ କରୁଛି ଟୋଟାଲ ଅମଳ ନାହିଁ ପିଛେଇଲାଣି ଗଉଣୀରେ ବାପ ଟୋଟାଲ ଅମଳ ନାହିଁ ପ୍ଲଟ ଠିକ ହେଇନି ମାନେ ତୁ ବାହା ହେଇନୁ ନା ଆଉ ତୁ ପୁଣି ପିଲା କରିବୁ ମତେ ଖେଳେଇବାକୁ ଦଉ କଥା କଣ ବାପା ଏଥିପାଇଁ ଗୋଟେ ସାହାଯ୍ୟ ଦରକାର ମାନେ ଆପଣଙ୍କ ସାହାଯ୍ୟ ମତେ ଦରକାର କାହା ଘରେ ପଶିବା ଚାଲୁ ନାଇଁ ଦେଖନ୍ତୁ ଆପଣ ଯଦି ମତେ ଆଶୀର୍ବାଦ କରିବେ ବହୁତ ଦିନରୁ ଗୋଟେ ଉପରିଆ ପ୍ଲଟ ଉପରେ ଆଖି ଅଛି ତୁ ଚିନ୍ତା କରନା ମୁଁ ତା ଦୁଆର ମୁହଁରେ ବସିବି ତୁ ଘରେ ବସିବୁ ଚାହା କରିବୁ ସମାଳିବୁ ତା ବୋଉ ଯଦି ଭାଗ ମୁଁ ତାକୁ ବାପା କଥା କଣ ବାପା ଏଇ ବହୁ ବଡ଼ ଗୋଟେ ପୁତ୍ର ସନ୍ତାନ ଦେଇ ମୁଁ ସନ୍ନ୍ୟାସ ଗ୍ରହଣ କରିବି ତ ଫିଗର ଦେଖୁଛୁ ନା ରେ ମୁଁ ଝୁଠାକୁ କୋଉ ସାଇଜରେ କରୁଛି ତୁ ପତଳା ନଈ ସୁଅ ଅଧିକ କଣ ଜମା ଜାଣିନ ପତଳା ନଈ ମତେ ଦେଖାଉଛୁ ଫଳ ମୁଁ ଭାବୁକ ଡ୍ରାଇଭର ଠିକ ବାପା ସେଇଟା କଣ ଦେଖିବାକୁ ମୁଁ ତାକୁ ବାହାରେ କହିଲ ଜାଣିଛୁ ମା କଲର ବାଳ ତିରଙ୍ଗା ପତାକା ଭଳିଆ କାଟିଛି ଆମ ଦେଶର ମହାତ୍ମ୍ୟ ସେ ରଖିଛି ବାପା ତାକୁ ଛୁଇଁଲେ ମୋ ଦେହରେ କଣ ଲାଗିଛି ମୁଁ ତାକୁ ବାହାରେ ବାପା ପ୍ରାକଳା ଦେଖିଲ ଆମ ଯୋଡ଼ିଟା କେମିତି ଲାଗୁଛି ହଁ କେମିତି ଲାଗୁଛି ଦେଖ ଟିକେ ସେତିକିରେ ଦେଖ ଯେମିତି ହାତୀ ପିଠିରେ ବସିଛି ପ୍ଲଟ ଉପରୁ ବିଲ୍ଡିଂ ଟା ସାଜିଛି କେଲେ ଦେଖ ହଳଦିଆ ବିଲ୍ଡିଂ କି କାଳିଆ ପ୍ଲଟ ପୁରା ସାବନା କଲ ପୁରା ଢଳେଇ ପକେଇଦେଲ ଢଳେଇ ମାନେ ପୁରା 7 ସିମେଣ୍ଟ କୁ 3 ବାଲି ପୁରା ଷ୍ଟ୍ରଙ୍ଗ ବେ ରଡ ପୁରେଇଛି ନା ନାଇଁ ପୁରା ଟୋଟାଲ 40 mm ରଡ ଏତେ ମୋଟା ରଡ ପୁରାଣରେ ଢଳେଇ ଫଟେଇ ଦବ କିଛି ହବନି 7 ସିମେଣ୍ଟ 3 ବାଲି ଅଛି ପୁରା ଷ୍ଟ୍ରଙ୍ଗ ଢଳେଇ ପା କିଛି ହବନି ଏଟା ବାବୁ ଗୋଟେ କାମ କର ତାହେଲେ ଆମେ ପୁତ୍ର ପ୍ରସବ ଯୋଜନା ଲାଗି ପଡ଼ିବା ହେଲା ତମକୁ ତମ ବାପା ପାଳି ଖୁସି ଗାଡ଼ିଟା କରୁଛନ୍ତି ଆମ ଛୁଆ ଲାଗି ତମ ବାପା ଖୁସି ତମେ କାଇଁ ବ୍ୟସ୍ତ ହଉଛ ମୋ ବାପା ଯେତେବେଳେ ମତେ ଏଡେଟା କଲେ ମୋ ଛୁଆ ପିଲା ହେଲେ ମୋ ବାପା ତାକୁ ଖେଳେଇବେନି ବାପା ଆଉ ଭାଇ ଡାକୁ ବାପା ବା ତାକୁ କଷିଏ ଆଗେ ଅଜା ଡାକୁ ବାପା ଏଇ କେଇ ଦିନ ହେଲାଣି ମୋର କାଇଁ ଭାରି ଉଠଉଛି ବାନ୍ତି ଉଠଉଛି ବାପା ମୁଁ ଜାଣିପାରୁନି ଆଉ ମୁଣ୍ଡ ବି ଭାରି ବୁଲଉଛି ଖଟା ଖାଇବାକୁ ତମେ ଯୋଉ ବିଚାର ଯୋଉ ଆଚାର ଦେଇନଥିଲ ତାକୁ ସରେଇ ସାରିଲଣି ସଜାଇଛି ତ ସଜାଇଛି ହଁ ଆମେ ମାନେ ଠିକ କିଛି ନାହିଁ ସଜାଇଛି ମୁଁ ଆଉ ବିଚାର ବାଦ କିଛି ନାହିଁ ଯେତେ ଖାଇପାର ଯେତେ ଖାଇପାର ଆଉ କହିଲେ କି ଆପଣ ଶୀଘ୍ର ଯାଇ ପୁରବେଳା ମୋ ଶାଶୁ ଘରେ ପହଞ୍ଚ ପରିସ୍ଥିତି ପୁରା ଅସମ୍ଭାଳ ଆଉ ଏମିତି ରାଗିଛନ୍ତି ମରିବେ ନହେଲେ କାହାକୁ ମାରିବେ ଶୀଘ୍ର ଯାଅ ବାବୁ ସାର ମାରିବା କି ମାରିବା ସେ ଚିନ୍ତା କରୁଛୁ ନା ଆଡେ ମରିବି କି ମାରିବି ଚିନ୍ତା କରୁଛୁ ଶୋଳା ଆଡେ ଢୋଲ ଭିତରେ ମୂଷା ବସି ପୁରା କାଟି ସାଇଲା ତୁ ଆଡେ ଦୌଡ଼ିଲେ ଥଣ୍ଡ ହବ ମୁଁ ଯୋଉ ଆଶାରେ ଆଣିଥିଲି ସେ ଆଶା ତୋର ନିଷ୍ଫଳ ତମେ ଶୀଘ୍ର ଯାଅ ବାବୁ ପୁରା ଉଠା ପକା ହେଲେଣି ଉଠା ପକା ହେଲି ମର୍ଡର ମଣିଷ ଫାଇନାଲ ମର୍ଡର ନା ମତେ ଯିବାକୁ ପଡିବ ଏଠି ନଗରୀ ଛୁଆ ହାଣିଦେବେ ଆଉ ତମେ ଶୀଘ୍ର ଯାଅ ପୁଣି କଣ ମହୁ ତୁ ଘରକୁ ଯା ବାବୁ ଉଠା ପକା ହେଲି ତୁ ଯା ଭିତରୁ ଯା ଅସମ୍ଭାଳ ହେଇଯିବ ପରିସ୍ଥିତି ଶୀଘ୍ର ଯାଅ ମୁଁ ଅଛି ସମ୍ଭାଳି ତମେ ଯାଅ ବହୁତ ଯା ଓହୋ କାଇଁ ଯା ଯାଉଛ ପ୍ଲଟ କିଣିକି ନାମଜାରି କରିସାରି ଗଜେଟ କରିସାରିଣି ନୂଆ ନୂଆ ଚାଷ କରିସାରି ଖାଲି ଅମଳକୁ ଅପେକ୍ଷା ଭିତରେ ଗୁଆ ଫଳେଇ ସାରିଲୁଣି ହାତୁ ପଳେଇଲା ଯଦି ପାରୁଛୁ ଚୋପର ତ ଖାଲି କରିକି ଜମି ତୋର କରି ରହ ନହେଲେ ବେକର ବାପା ହାତ ମତେ ଆଉ କହିବୁ ତମେ ଯାଅ ଶୀଘ୍ର ମୁଁ ଦେଖୁ ଯାଅ ଜଲ୍ଦି ଯାଅ ବହୁ ଆସିଲା ତମକୁ ଟିକେ ମୋ କାଇଟା ନେଇ ଘର ଭିତରେ ଛାଡ଼ି ଦେଇ ଆସ ଗାଡ଼ି ପୋଷା ଯୋଗନି କିଆ କାଇଁ ଗୋଟେ ମୋହ ହଉଛି ଖାଟଟା ଦେଖୁଛୁ ନା ଖାଟଟା କରି ଛୁଟି ଏମିତି କିଏ କଲାନି ଏତେ କହୁଛି ମୁକୁନ୍ଦି ତୋ ନାଁ କଣ ଭାଇ ତୋ ନାଁ କଣ ଧନୁଆ ବଡ଼ ବହବରେ କହୁଛି ଧନୁଆ ଅଫିସିଆଲ ନାଁ କଣ ଭାଇ କଥା ଶୁଣ ତାକୁ ପଚାରିଲ କୋଉ ପାର୍ଲରରେ ସେ ଚୁଟିଟାକୁ କାଟିଛି
କହ ତ ଅଫିସିଆଲ ନାଁ କଣ? ଧନୁଆ ଡ୍ରାଇଭର। ଡ୍ରାଇଭର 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 ହାଁ ଗୋଟେ ତୁ ଦେଖାଉ କେମିତି ଗୋଜିଆ ଚୁଟି କିଛି ମୁହଁ ଗୋଜିଆ କେମିତି ଦେଖାଉ କାଳିଆ ଭୁଆ ନେଇଲୁ ତ ସେଠିକି ତ ରୁହ ଓରେ କାଳିଆ ମା ଦେଖୁଥିଲା ଚୁଟି ଷ୍ଟାଇଲକୁ କାଳିଆ ଭୁଆ। ଏଇ ମୋହୁ ଆସିଲା ଆସିଲା ତମକୁ ମୁଁ ଛାଡ଼ିଦିଏ। ମୋହ କଣ? अरे बाड़ी क्या जोगनी पसा ମୋହୁ कौन ତମ ଗୋଇଠାଟା ସତରେ ବହୁତ आ मुंडा दे ମୁଁ ଜାଣିନଥିଲି। ମୁକୁନ୍ଦି ରାଘବ ବୋଲନ୍ତି ଧୀରେ ଗो ଶୁଣ ମୋର ମହୁବାରେ। एई मो बापा अबे पुणी 7 दिन फेरिबेनी ତମର 7 ଦିନିଆ ଟ୍ରିପ୍ ଦରକାର ହଉଛି କି ସର୍ଟ ଟ୍ରିପ୍ ଜମା ନବନି ଖାଲି 7 ଦିନିଆ ଟ୍ରିପ୍ ନାଇଁ। बाबू जेतरा मो बापा को रागी डाकन अति कम रे 7 दिन से आसंदिनी ଦେଖେ ମୋର କିନ୍ତୁ ଏଥର ଡକରାଟା ଟିକେ ଅଲଗା। ତୋ ବାପା ପଛ ପଛ ମତେ ଯିବାକୁ ପଡିବ ଘର ସବୁ ଗୋଳମାଳ ହେଇଯିବ सତରେ ବୁଝିଲୁ। କିନ୍ତୁ ମୁଁ ନ ଆସିବା ଯାଏ ଏ ଘର ଭିତରେ ଯେମିତି ମଶା କି ମାଛି ବି ନ ପଶି ପାରନ୍ତି। तमे व्यस्त